এই କାହାଣୀଟି ସମସ୍ତ ପିତାମାତାଙ୍କ ପାଇଁ ସମର୍ପିତ, ଯେଉଁମାନେ ନିଜ ପରିବାର ଏବଂ ସନ୍ତାନ ସନ୍ତତିମାନଙ୍କ ପାଇଁ ନିଜର ଛୋଟ ଛୋଟ ଖୁସିକୁ ବଳି ଦେଇଥାନ୍ତି। କହିବାକୁ ଗଲେ ମାଆମାନଙ୍କ ଆବେଦନକୁ ସମାଜରେ ସ୍ୱୀକାରୋକ୍ତି ମିଳେ, କାହିଁକିନା ସେ ତା ପିଲାକୁ 9 ମାସ ନିଜ ଗର୍ଭରେ ସ୍ଥାନ ଦିଏ, ନିଜ ରକ୍ତରେ ତା ଶରୀରର ନିର୍ମାଣ କରେ ଏବଂ ପ୍ରସବ ଜନିତ ପୀଡ଼ାକୁ ସହି ତାକୁ ଜନ୍ମ ଦିଏ। ଚଳଚ୍ଚିତ୍ର ଜଗତରେ ମଧ୍ୟ ମାଆମାନଙ୍କର ତ୍ୟାଗ ଏବଂ ବଳିଦାନକୁ ଚିତ୍ରଣ କରି ଅନେକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ମା ନିଜର ରକ୍ତରେ ତା ସନ୍ତାନକୁ ଜୀବନ ଦିଏ, ମାତ୍ର ଜଣେ ପିତା ଜୀବନ ସାରା କଠିନ ପରିଶ୍ରମ କରି ସେହି ସନ୍ତାନର ଭବିଷ୍ୟତକୁ ଗଢ଼ି ତୋଳିବାରେ ସର୍ବସ୍ୱ ତ୍ୟାଗ କରେ। ରମେଶ ବାବୁଙ୍କର ପିତାଙ୍କ ମୃତ୍ୟୁ ପରେ ଘରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଆସିଥିଲା। ଘରେ ମା ଏବଂ ଗୋଟିଏ ସାନ ଭଉଣୀ ଅଛନ୍ତି। ରମେଶ ଗୋଟେ କମ୍ପାନୀର ସୁପରଭାଇଜର ଅଛନ୍ତି। 5-6 ବର୍ଷର କଠିନ ପରିଶ୍ରମ କରି ସେ ଯେଉଁ ଅର୍ଥ ସଞ୍ଚୟ କରିଥିଲେ, ସେହି ଅର୍ଥରେ ଭଉଣୀଙ୍କର ବାହାଘର କରି ତାଙ୍କ ବଡ଼ ଭାଇ ହେବାର ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଏବେ ଘରେ ତାଙ୍କର ମା ଏବଂ ସେ ହିଁ ରହୁଛନ୍ତି। ମାଙ୍କ ଦେହ ମଧ୍ୟ ସବୁବେଳେ ଖରାପ ରହୁଥିବାରୁ ସେ ରମେଶକୁ ବାହା କରି ଘରକୁ ଗୋଟେ ବୋହୂ ଆଣିବା ପାଇଁ ଚାହୁଁଥିଲେ। ରମେଶଙ୍କ ପାଇଁ ଝିଅ ଦେଖାଗଲା। ଅର୍ଥର ଅଭାବ ଯୋଗୁଁ ନିରାଡ଼ମ୍ବରରେ ତାଙ୍କ ବାହାଘର ସମ୍ପୂର୍ଣ୍ଣ ହେଲା। ରମେଶ ବାବୁଙ୍କର ସ୍ତ୍ରୀ ପ୍ରୀତି ଘର କାମରେ ଅତ୍ୟନ୍ତ ନିପୁଣ ଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ମଧ୍ୟ ପାଉଥିଲେ। ଏମିତି 2 ବର୍ଷ ବିତିଗଲା। ପ୍ରୀତି ଗର୍ଭବତୀ ହେଲେ। କିଛି ମାସ ଭିତରେ ସେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ରମେଶ ବାବୁ ବହୁତ ଖୁସି ହୋଇଯାଇଥିଲେ। ଝିଅ ଜନ୍ମ ହେଲା, ଦାୟିତ୍ୱ ବଢ଼ିଲା, କିନ୍ତୁ ଆୟରେ କିଛି ବୃଦ୍ଧି ହୋଇନଥିଲା। ରମେଶ ବାବୁ ସକାଳ 8ଟାରୁ ଘରୁ ଅଫିସ ଯିବା ପାଇଁ ବାହାରୁଥିଲେ। ତାଙ୍କୁ ସକାଳେ ଯାଇ ବସ୍ ପାଇଁ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ୁଥିଲା। ଖରା ହେଉ, ବର୍ଷା ହେଉ ଅବା ଶୀତ, ତାଙ୍କୁ ଅନେକ ସମୟ ସେହି ବସ୍ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ୁଥିଲା। ବେଳେବେଳେ ବସ୍ ଭିଡ଼ ଥିଲେ ତାଙ୍କୁ ସିଟ୍ ଖଣ୍ଡେ ମଧ୍ୟ ମିଳେ ନାହିଁ। ତାଙ୍କୁ ଘଣ୍ଟାଏରୁ ଅଧିକ ସମୟ ବସ୍ରେ ଛିଡ଼ା ହୋଇ ଯିବାକୁ ପଡ଼େ। ପେଟ୍ରୋଲର ବଢ଼ୁଥିବା ମୂଲ୍ୟକୁ ଦେଖି ବାଇକ୍ ଥାଇ ମଧ୍ୟ ସେ ବସ୍ ଯୋଗେ ଯିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ଅଫିସ ସମୟ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଘରକୁ ଫେରୁ ଫେରୁ କେତେବେଳେ 8ଟା ତ କେତେବେଳେ 9ଟା ହୋଇଯାଉଥିଲା। ଅବଶିଷ୍ଟାଂଶ ଆଗାମୀ ଭାଗରେ।